ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ମୋ କ୍ୟାଟ୍ମାନଙ୍କୁ ଦେଖିବାକୁ ବହୁତ ପସନ୍ଦ କରନ୍ତି। ମୋ ସର୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ସେମାନେ ବହୁତ ଦେଖିବାକୁ ବହୁତ କ୍ୟୁଟ୍ ଥିଲେ। ଆମେ ଛୋଟବେଳୁ ତାଙ୍କୁ ପାଳି ଆସୁଛୁ, ଏବେ ସେମାନେ ଟିକେ ବଡ଼ ହେଲେଣି। ଆଉ ଏଇଟା ଗୋଟେ କ୍ୟୁଟ୍ ମୁମେଣ୍ଟ ଥିଲା। ବର୍ଷାରେ ଆମେ ଗୋଟେ ଛତା ବାହାରେ ରଖିଥିଲୁ ଆଉ ସେମାନେ କେମିତି ତାଙ୍କର କ୍ୟୁଟ୍ ମୁମେଣ୍ଟରେ ଆଶ୍ରୟ ନେଉଛନ୍ତି ସେ ଛତା ତଳେ, ମା ଛୁଆ ତିନି ଜଣ। ଆଉ ଆମର ଚାରି ଜଣ ଆକ୍ଚୁଆଲି ଥିଲେ, ତିନି ଜଣ ତାର ଛୁଆ ଥିଲେ। ମୋ ଭିଡ଼ିଓରେ ବି ଆପଣ ଦେଖିଥିବେ। ବଟ୍ ଅଫସୋସ, ଜଣେ ମରିଗଲେ। ଆଉ ଇଏ ତ ଇଏ ଦୁଇ ଜଣ ବହୁତ ବଞ୍ଚିଛନ୍ତି। ଆଉ ଇଏ ବହୁତ କ୍ୟୁଟ୍ କହିବାକୁ ଗଲେ। ଆଉ ଇଏ ଆମର ବହୁତ ଖଣ୍ଡିଆ ଖାବରା ହୁଏ ବିଲେଇଟା। ସିଏ ଆରମ୍ଭରୁ ହିଁ ତାର ସବୁ ଖଣ୍ଡିଆ ଖାବରା, ତା ଗୋଡ଼ରେ ବି ଗୋଟେ ଖଣ୍ଡିଆ ହେଇଛି। ଆଉ ଇଏ ଆମର ତାଙ୍କର ଫେଭରେଟ୍ ଜାଗାରେ ବସି ପଡ଼ିଛନ୍ତି। ତାଙ୍କର ଫେଭରେଟ୍ ଜାଗା ହେଉଛି ସ୍କୁଟି ତଳ। ଆଉ ଏଇଠି ଗୋଟେ କ୍ୟୁଟ୍ ମୁମେଣ୍ଟ ହେଇଥିଲା, ଯେଉଁଥିରେ କି ସେମାନେ ବହୁତ କ୍ୟୁଟ୍ ମୁମେଣ୍ଟ ମୁମେଣ୍ଟ କରୁଥିଲେ। ତାଙ୍କୁ ତାଙ୍କ ମା ବହୁତ ତାଙ୍କୁ ଗେଲ କରେ କହିବାକୁ ଗଲେ। ଆକ୍ଚୁଆଲି ସବୁ ମା ମାନେ ତାଙ୍କ ଛୁଆମାନଙ୍କୁ ବହୁତ ଗେଲ କରନ୍ତି। ବିଲେଇମାନେ ବି ତାଙ୍କ ଛୁଆ ପ୍ରତି ବହୁତ ଭଲ ପାଇବା ଥାଏ, ମୁଁ ଯାହା ଦେଖିଛି। ଆଉ ଏ ବିଲେଇଟାର ପୋଜ୍ ଦେଖି ମୋତେ ବହୁତ ହସ ଲାଗୁଛି, କାରଣ ସେ ଯେଉଁ ଭଳିଆ ବସିଛି, କିନ୍ତୁ କହିବାକୁ ଗଲେ ସେ ବହୁତ କ୍ୟୁଟ୍ ଲାଗୁଛି। ଆଉ ଛତା ତଳେ ତିନି ଜଣ ଯାକ, ମା ଛୁଆ ତିନି ଜଣ ଯାକ ଏତେ ସୁନ୍ଦର ଲାଗୁଛନ୍ତି, ମୁଁ କ'ଣ କହିବି। ତାଙ୍କୁ ବି ବର୍ଷାରୁ ବଞ୍ଚିବା ପାଇଁ ବି ଗୋଟେ ଛତା ଦରକାର ହେଲା। ତ ତାଙ୍କ ପାଇଁ ବି ଗୋଟେ ଛତା କିଣି ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଗୋଟେ ଗୋଟେ ବିଲେଇ ଅଛନ୍ତି, ସେମାନେ ବି ବର୍ଷା ତଳେ ଏମିତି ରହିବେ। ବହୁତ ଭଲ ଲାଗୁଛନ୍ତି ଦେଖିବାକୁ, ବହୁତ ସୁନ୍ଦର ଲାଗେ। ମୋତେ ବହୁତ ଖୁସି ଲାଗେ। ଏମାନେ ଆମ ପ୍ରତି ବହୁତ ଭଲ ପାଇବା ବି ଥାଏ। ଏମାନେ ସବୁବେଳେ ଆମ ଘରକୁ ଆସନ୍ତି, ଏଇଠି ରୁହନ୍ତି ବି। ତାଙ୍କୁ ଆମେ ଖାଇବାକୁ ବି ଦେଉ। ଆପଣ ଯଦି ଖାଇବା ଉପରେ ବ୍ଲଗ୍ ଚାହାନ୍ତି, ତ ମୁଁ ଖାଇବା ଉପରେ ବି ଗୋଟେ ବ୍ଲଗ୍ କରିପାରିବି। ଆପଣମାନଙ୍କୁ ବିଲେଇ ପସନ୍ଦ କି ନାହିଁ, କମେଣ୍ଟରେ କହିବେ। ଆଉ ଏଇଟା ଗୋଟେ କ୍ୟୁଟ୍ ମୁମେଣ୍ଟ ଥିଲା। ସେ ସବୁବେଳେ ଆସିକି ସ୍କୁଟି ଉପରେ ବସିବେ। ସ୍କୁଟି ତଳେ ବି ତାଙ୍କୁ ବହୁତ ଭଲ ଲାଗେ। ମୋତେ ଲାଗେ ସେ ସ୍କୁଟି ଚଲେଇ ବି ଦେବେ ବୋଧେ ଆଉ କିଛି ଦିନ ପରେ। ତାଙ୍କ ସ୍କୁଟି ଏତେ ପସନ୍ଦ, ସେ ସ୍କୁଟି ଭିତରେ ବି ପଶିଯାଆନ୍ତି ଆଗ ଚକାରେ। ଆଉ ତାଙ୍କ ଆଖିଟା ବି ବହୁତ ସୁନ୍ଦର କହିବାକୁ ଗଲେ। ଦୁଇ ଜଣ ଯାକ ସେମାନେ ଆମ ଘର ଭିତରେ ବି ପଶିଯାଆନ୍ତି କହିବାକୁ ଗଲେ। ଆଉ ଏଇଠିରେ ଆପଣ ଦେଖିପାରୁଥିବେ, ତାର ବହୁତ ସାରା ଖଣ୍ଡିଆ ହେଇଛି। ଆଉ ଇଏ ତ ବହୁତ ନିରୀହ, କିନ୍ତୁ ନୁହେଁ, ଇଏ ସବୁଠୁ ନଟଖଟ ବିଲେଇ। ଆପଣ ତା ମୁହଁର ଜଜମେଣ୍ଟ କରିପାରିବେନି। ଇଏ ବହୁତ ନଟଖଟ କହିବାକୁ ଗଲେ, ବହୁତ। ଇଏ ଖଟ ତଳେ ପଶିଯିବ, ବହୁତ ଜୋରେ ଦୌଡ଼େ ମଧ୍ୟ, ଆପଣ ତାକୁ ଧରି ବି ପାରିବେନି। ଆଉ ଏଇ ଆ କଡ଼କୁ ତା ଭାଇ ବସିଛନ୍ତି ଆମର, ହାତକୁ ଜାକିକି, ଗୋଟେ ମିଷ୍ଟର ପୁରା ମିଷ୍ଟର ପରଫେକ୍ଟ ଭଳିଆ। ବହୁତ କ୍ୟୁଟ୍ ଲାଗୁଛନ୍ତି ସେମାନେ। ତା ଆଖି ଦୁଇଟା କହିବାକୁ ଗଲେ ବହୁତ ସୁନ୍ଦର। ଆଉ ତା ଥୋଡ଼ିଟା, ତା ନାକଟା ମୋତେ ବହୁତ ସ୍ପେସିଆଲି ବହୁତ ଭଲ ଲାଗେ, ଯେଉଁ ପିଙ୍କ ପିଙ୍କ ହେଇଛି। ଆଉ ଏଇ ବିଲେଇଟାକୁ ଦେଖ, ଇଏ ବହୁତ ନିରୀହ କ'ଣ ପାଇଁ ଚାହୁଁଛି ମୁଁ ଜାଣିନି। ଇଏ କିନ୍ତୁ ସତରେ ଜମା ନିରୀହ ନୁହେଁ। ଆଉ ଏଠି ଗୋଟେ ମିଆଁ ମିଆଁ କରୁଥିଲା, ମାନେ ଦେଖିପାରୁଥିବେ। ଆଉ ଏଇଠି ବହୁତ ଗଡ଼ୁଥିଲା ସେ, ବହୁତ ଖେଳେ ବି ମଧ୍ୟ, ବହୁତ ମାନେ କ୍ୟୁଟ୍ ମୁମେଣ୍ଟରେ ସବୁ କରେ। ଏଇ ବିଲେଇଟା ବହୁତ ହେଲ୍ଦି ବି। ଏବେ ତ ଟିକେ ବଡ଼ ହେଇଗଲାଣି, ଛୋଟବେଳେ ତ ଆହୁରି କ୍ୟୁଟ୍ ଲାଗୁଥିଲେ। ଆପଣ ମୋ ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ। ବହୁତ ସୁନ୍ଦର ସେମାନେ ସାଉଣ୍ଡ କ୍ରିଏଟ୍ କରୁଥିଲେ, ବହୁତ ବଢ଼ିଆ ଭାବେ ଖେଳୁଥିଲେ। ଆଉ ଏଇଠି ସେ ଟୁଲ୍ ଉପରେ, ମାନେ ଆମ ଟୁଲ୍ଟା ହେଉଛି ବିଲେଇର ଶୋଇବା ସ୍ଥାନ। ସବୁବେଳେ ଆମ ଚେୟାର, ଟୁଲ୍, ସେଇଠି ଆସିକି ସେମାନେ ଶୋଇବେ। ଆଉ ଏଇଠି ବି ଗୋଟେ ତା ଛୁଆମାନେ ପୁରା ଗୋଲ ଗୋଲ ହେଇକି ଶୋଇଛନ୍ତି। ବହୁତ ବଢ଼ିଆ ଲାଗେ ୟାଙ୍କୁ ଦେଖିବାକୁ ଗଲେ, ବହୁତ ସୁନ୍ଦର ଲାଗେ। ଏଇ ବିଲେଇଟା ବି ଦେଖିବାକୁ ବହୁତ ସୁନ୍ଦର, କ୍ୟୁଟ୍। ଏଇ ଟୁଲ୍ଟା ହିଁ ତାର ଫେଭରେଟ୍, ମାନେ ସେ ଟୁଲ୍ଟାକୁ କିଣି ଦେଇଛି କହିବାକୁ ଗଲେ। କାରଣ ଟୁଲ୍ ଉପରେ ଭାଇ, ଆମ ବିଲେଇ ଯେଉଁ ପୋଜ୍, ନାକକୁ କାନକୁ ଟେକିକି, ନାକକୁ ଦେଖେଇକି, ତାଙ୍କ ନାକଟା କାହିଁ ସବୁବେଳେ କ୍ୟୁଟ୍ ମୁଁ ଜାଣିନି, କିନ୍ତୁ ସବୁ ବିଲେଇଙ୍କର ନାକଟା ବହୁତ ସୁନ୍ଦର ଥାଏ। ମୋତେ ଦେଖିବାକୁ ଆଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ବିଲେଇଟା ବହୁତ ପସନ୍ଦ, ଆପଣମାନେ କମେଣ୍ଟରେ କହିପାରିବେ। ଆପଣମାନେ କେଉଁ ବିଲେଇଟାକୁ ନେବାକୁ ଚାହିଁବେ, ମୋତେ କହିପାରିବେ, କାରଣ ଦୁଇଟା ଯାକ ବହୁତ କ୍ୟୁଟ୍ ଥାଆନ୍ତି ଆଉ ତାଙ୍କ ନିଶଟା ବି ବହୁତ କ୍ୟୁଟ୍। ଆଉ ଏଇଠି ସ୍କୁଟିରେ ଦୁଇ ଜଣ ଯାକ ଶୟନ କରିଛନ୍ତି। ସେ ସ୍କୁଟି ଆଉ କିଛି ଦିନ ପରେ ବୋଧେ ଆମର ରହିବନି, ତାଙ୍କ କବ୍ଜାରେ ରହିବ, କାରଣ ସେ ସ୍କୁଟି ସହିତ ସେମାନେ ବହୁତ ସମୟ ବିତେଇଛନ୍ତି। ସ୍କୁଟି ଉପରେ ଶୋଇବା ତାଙ୍କର ବହୁତ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ସବୁବେଳେ ଶୋଇଥିବେ ଆଉ ତାଙ୍କ ନିଶଟା ବି ବହୁତ ସୁନ୍ଦର କହିବାକୁ ଗଲେ, ଏତେ ଲମ୍ବା ଲମ୍ବା, ବହୁତ କ୍ୟୁଟ୍। ମାନେ ତାଙ୍କ ମୁହଁକୁ ସେଇ ନିଶଟା ବହୁତ ସୁନ୍ଦର ଲାଗେ ମୋତେ। ଆଉ ସେମାନେ ଡିଅନ୍ତି ବି, ବହୁତ ଡିଆଁ ଡିଇଁ କରନ୍ତି, ଦୌଡ଼ନ୍ତି ବି। ପ୍ଲିଜ୍ ଟିକେ ଲାଇକ୍, ସେୟାର।